ଆଜିର ସମୟରେ ଏଲୋପାଥି ଯେତେ ଉନ୍ନତି କଲେ ବି ଆୟୁର୍ବେଦ ଓ ଜଡ଼ିବୁଟିର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। ଏହାକୁ ପ୍ରମାଣ କରୁଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁଲେଇଲୋରେ ଦିଆଯାଉଥିବା ଆୟୁର୍ବେଦ ଜଡ଼ିବୁଟି ଚିକିତ୍ସା। ଏହି ଚିକିତ୍ସାରେ ନା ଅଛି ଅସ୍ତ୍ରୋପଚାର ନା ଇଞ୍ଜେକ୍ସନ, କେବଳ ଜଡ଼ିବୁଟି ଓ ପଟିରେ ଯୋଡ଼ି ହୋଇଯାଉଛି ଭଙ୍ଗା ହାଡ଼। ସାରା ରାଜ୍ୟରେ ରହିଛି କୁଲେଇଲୋ ଜଡ଼ିବୁଟି ହାଡ଼ଭଙ୍ଗା ଚିକିତ୍ସାର ମହତ୍ତ୍ୱ। ସୂଚନା ମୁତାବକ ଆଠଗଡ଼ ରାଜା ପାଖାପାଖି 100 ବର୍ଷ ପୂର୍ବରୁ ସତ୍ୟବାଦୀ ମଙ୍ଗରାଜଙ୍କୁ ରାଜବୈଦ୍ୟ ଭାବେ ନିଯୁକ୍ତି ଦେଇଥିଲେ। ସେ ସମୟରେ ରାଜବୈଦ୍ୟ ଜଙ୍ଗଲରୁ ଚେରମୂଳି ସଂଗ୍ରହ କରି ସେଥିରେ ଲେପ ଓ ପଥି ତିଆରି କରି ରୋଗୀଙ୍କ ଚିକିତ୍ସା କରୁଥିଲେ। ତାଙ୍କ ପରେ ତାଙ୍କ ପୁଅ ଓ କ୍ରମେ ନାତି ଅନନ୍ତ ବେଉରା ବର୍ତ୍ତମାନ ଏହି ଚିକିତ୍ସା ପଦ୍ଧତିକୁ ଜାରି ରଖିଛନ୍ତି। 1990 ମସିହାରୁ ଅନନ୍ତ ବେଉରା ଏହି ଚିକିତ୍ସା କରିଆସୁଛନ୍ତି। କାହିଁ କେତେ ଦୂରରୁ ରୋଗୀମାନେ ଆସି ଭଙ୍ଗା ହାଡ଼ର ଚିକିତ୍ସା କରି ସୁସ୍ଥ ହୋଇଫେରୁଛନ୍ତି। ଏଇଟା ସାଇନ୍ସ ଯୁଗ ବହୁତ ସାଇନ୍ସ ଡେଭଲପ୍ କଲେ ବି ଲୋକଙ୍କର ଆୟୁର୍ବେଦ ଉପରେ ବହୁତ ଭରସା ଅଛି ଏବଂ ଆୟୁର୍ବେଦ ଟ୍ରିଟମେଣ୍ଟରେ ଲୋକ 100% ଆମର ସକ୍ସେସ୍ ହେଉଛନ୍ତି। ଆଜିକୁ 150 ବର୍ଷ ପୂର୍ବରୁ ଏ ସଂସ୍ଥା ଆରମ୍ଭ ହେଲାଣି। ଏଇଟା ସତ୍ୟବାଦୀ ମଙ୍ଗରାଜ ଯିଏକି ମହିମା ସ୍ୱାମୀଙ୍କର ଦର୍ଶନ ପାଇକି ଆଦେଶରେ ଏଇ କାମ ଆରମ୍ଭ କରିଥିଲେ ଏବଂ ସ୍ୱୟଂ ଚକ୍ଷୁରେ ଦର୍ଶନ କରିଥିଲେ ଏବଂ ମହିମା ସ୍ୱାମୀଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିଲେ। ତାଙ୍କ ପରଠୁ ତାଙ୍କ ପୁତ୍ର ଗୋବିନ୍ଦ ଶ୍ରୀଚନ୍ଦନ ରାୟ, ତାପରେ ତାଙ୍କ ପୁତ୍ର ଅନନ୍ତ ଚରଣ ବେଉରାୟ ଓ ତାଙ୍କ ପୁତ୍ର ପ୍ରତାପ ରୁଦ୍ର ବେଉରାୟ ଯିଏକି ବାପା ଅଛନ୍ତି ଏବେ, ଏବଂ ମୁଁ ପଞ୍ଚମ ଜେନେରେସନ ଏବେ ବି ଏଇ କାମ ଜାରି ରଖିଛି। ଗୁରୁତ୍ୱ ହାଡ଼ ହେଉଛି ଜଙ୍ଘ ହାଡ଼, ଯିଏକି ବଡିକି ଷ୍ଟ୍ରଙ୍ଗ ରଖେ, ଗୋଡ଼କୁ ଷ୍ଟ୍ରଙ୍ଗ ରଖେ। ତେଣୁ ଜଙ୍ଘ ହାଡ଼ ଆରାମରେ ଲୋକ ଭାଙ୍ଗିଗଲେ ଭଲ ହୋଇପାରୁଛନ୍ତି। ତାପରେ ବଡିକି ଷ୍ଟ୍ରଙ୍ଗ ରଖିବା ହାଡ଼ ହେଉଛି ମେରୁଦଣ୍ଡ ହାଡ଼। ମେରୁଦଣ୍ଡ ହାଡ଼ ଭାଙ୍ଗିଲେ ଲୋକଙ୍କର ଅଣ୍ଟା ବଙ୍କା ହୋଇଯାଏ, ଅଣ୍ଟା କେଉଁଠି ବେଣ୍ଡ ହୋଇଯାଏ, ଏସବୁ ଜାଗାରେ ମେରୁଦଣ୍ଡ ହାଡ଼କୁ କ୍ୟାଲସିୟମ ଫର୍ମେସନ ହୁଏନି। ଯେହେତୁ ତା ଉପରେ ସିରମ ଫର୍ମେସନ ହୁଏ, ସେଠୁ କ୍ୟାଲସିୟମ ଫର୍ମେସନ ହୁଏନି। ତେଣୁ ଆମର ଔଷଧ ମାଧ୍ୟମ ଦ୍ୱାରା ତାର ହାଡ଼ଟି ଯତ୍ନବାନ ଲାଗିଯାଏ ଏବଂ କେଉଁଠି ହାଡ଼ ଗ୍ୟାପ୍ ହୋଇଯାଏ ତାକୁ ଆମର ତେଲ ମାଲିସ ବେଲ୍ଟ ଦ୍ୱାରା ଚିକିତ୍ସା କରାଯାଏ। ରୋଗୀମାନେ ଦୂରଦୂରାନ୍ତରୁ ଆସୁଥିବାରୁ ସେମାନଙ୍କ ରହଣି ପାଇଁ ଏଠାରେ ବେଡ୍ ସୁବିଧା କରାଯାଇଛି। ସୁଲଭ ମୂଲ୍ୟରେ ସେମାନଙ୍କୁ ଜଡ଼ିବୁଟି ପଟି କରାଯାଇ ଆରୋଗ୍ୟ କରାଯାଉଛି। ଏହି ଚିକିତ୍ସାରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଗୋଡ଼ଟା ଟୁ ହ୍ୱିଲର୍ରେ ପଡ଼ିଯାଇଥିଲି, ଭାଙ୍ଗି ଯାଇଥିଲା, ତ ମୁଁ ମେଡ଼ିକାଲ ଆସିଥିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କହିଲେ କଟକ ଯାଇ ଅପରେସନ୍ କରିବା ପାଇଁ, ତ ଅପରେସନ୍ ପାଇଁ ମୁଁ ରାଜି ହେଲିନି। ଆସିକି କୁଲେଇଲୋ ଆସିବାରୁ ମୁଁ 2 ମାସ ଭିତରେ ଠିଆ ହୋଇପାରୁଛି ନିଜେ, ଆଉ ସପ୍ତାହେ ପରେ ଚାଲିବି, ଚାଲିଲେ ଘରକୁ ଯିବି। ତ ଏଠି ତାଙ୍କର ତୈଳ ଗୋଟେ ଅଛି ଲଗାଇଛି, ପଟି କରୁଛନ୍ତି, ବାଉଁଶ ପାତିଆ ଦେଇ ବାନ୍ଧୁଛନ୍ତି। ତାପରେ ଔଷଧ ବି ଗୋଟେ ଅଛି ତାଙ୍କର ଲଗାଉଛନ୍ତି, ଥରେ ତେଲ ଲଗାଇବେ, ଥରେ ଔଷଧ ଲଗାଇବେ, ତାପରେ ପଟି ବାଉଁଶ ଦେଇ ପଟି ଭିଡ଼ୁଛନ୍ତି, ଭିଡ଼ିବା ଦ୍ୱାରା ସେ ସେଟ୍ ନେଇଯାଉଛି। ଏ ଗୋଟେ ଜାଗାରେ ଗୁଆଡ଼େ ଗୋଡ଼ ଖସିଯାଏ, ଗୋଡ଼ ଖସିଯିବାରୁ ଜଙ୍ଘ କତୁ ଭାଙ୍ଗଲା। ଭାଙ୍ଗିଯିବା ପରେ ଅପରେସନ୍ କରିବା ବୁଝାବୁଝି କଲୁ କଟକରେ, 180,000 ଟଙ୍କା ନେବେ ଅପରେସନ୍ କରିବା, ମେଡ଼ିସିନ୍ ଫେଡ଼ିସିନ୍ ଲକ୍ଷେ ଉପରେ ଲାଗିଯିବ ପଇସା କହିଲୁ। ତେଣୁକରି ଆମେ ଶୁଣା ପାଇଲୁ କୁଲେଇ କଥା, ଆମେ ଆସିଲୁ। ଆଉ ଆସିକରି ଯାହା ହଉ ଏଠି ଠାକୁରଙ୍କ ହନୁମାନଙ୍କ ଆଜ୍ଞାରୁ ଏଠି ଯାହା ଟ୍ରିଟମେଣ୍ଟ ହେଉଛି, ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟଟା ବହୁତ ଭଲ ହେଉଛି। ଚିକିତ୍ସାଟା ବତା ଦିଆ ହେଇ ବନ୍ଧା ହେଉଛି, ତାପରେ ତାଙ୍କର ଚେର ମୁଳୁଗା ବଟା ବି ନଧା ହେଉଛି, ଏବଂ ତୈଳ ତାଙ୍କର ଯେଉଁ ତେଲଟା ଅଛି କୁଲେଇ ତେଲ, ସେ ତେଲ ମାଲିସ କରିକି ବି ବନ୍ଧା ହେଉଛି। ଯାହା ହଉ ଠାକୁରଙ୍କ ଦେହରୁ ଏଠି ଲୋକ ବହୁତ ଭଲରେ ଭଲ ହେଇଯାଉଛନ୍ତି, ମୁଁ ବି ମଧ୍ୟ ଭଲ ହେଇଯାଇଥିଲି। ଆଉ ପୁଣି ସେକେଣ୍ଡ ଥର ଦୈବ ଦୁର୍ଘଟଣା, ପୁଣି ସେଠୁ ଛାଡ଼ିଗଲା, ଗୋଟେ ଜାଗାରେ ଝୁଣ୍ଟି ପାଇଲି, ପଡ଼ିଯାଉ ଛାଡ଼ିଗଲା, ପୁଣି ହାଡ଼ଟି ଆଉ ପୁଣି ମୁଁ ଆସିଛି, ମାସେ ହେଇଗଲାଣି, ଆଉ ଗୋଟେ ମାସ ପରେ ଭଲ ହେଇଛି ତ ଯିବି ଆଉ। ଏବେ ଏଲୋପାଥି ଓ ଫିଜିଓଥେରାପିର ପ୍ରଭାବ ଥିଲେ ବି ଏଠିକାର ଜଡ଼ିବୁଟି ଚିକିତ୍ସା ବେଶ ଆଦୃତ ଲାଭ କରିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ। Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer, Mr. Rashmikant Das. For more details, contact 9938710139.